ହେଲା। ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲା ଆସିଛୁ। ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ମାଉସୀଙ୍କ ଘରକୁ ଆସିଛୁ। ହେଲା ମାଉସୀ, ଆପଣଙ୍କ ନାଁ କ'ଣ? ବେଦମତୀ ପଟେଲ। ଆଚ୍ଛା ଆଚ୍ଛା, ଆପଣଙ୍କ ବୟସ? ବୟସ 70। ହଁ, ମାଉସୀଙ୍କୁ ତାହେଲେ 70 ବର୍ଷ ହେଲାଣି। ସ୍ୱାଧୀନତା ପୂର୍ବରୁ ନା ପରେ ଜନ୍ମ ହୋଇଥିଲେ? ସୁଧାନ ଏ ତାପରେ ବୋଧେ। ପରେ ଜନ୍ମ ହେଲେ। ଆଚ୍ଛା, ଠିକ୍ ଅଛି। ହଁ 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 ଘରେ ଆପଣଙ୍କର ଭାଇ ଭଉଣୀ? ଭାଇ ଭଉଣୀ ଆମେ 6 ଭାଇ ଭଉଣୀ। ହଁ, ସେତେବେଳେ ଟିକେ ସଂଖ୍ୟା ଅଧିକ ଥିଲା ଆଉ ଆମର ଘରେ ଘରେ ଭାଇ, 3 ଭଉଣୀ। ଘରେ ଘରେ ହିଁ ଆମେ ସବୁ ଭାରତୀୟମାନଙ୍କୁ ପାଇଯାଉଥିଲୁ। ନେତାଜୀ, ସୁଭାଷ ଚନ୍ଦ୍ର ବୋଷ ଆମ ଘରେ ହିଁ ଥିଲେ। ସେଥିପାଇଁ ସାଙ୍ଗସାଥି ଆଉ କୋଉଠିକି ଯିବାକୁ ପଡୁନଥିଲା। ଆଉ ମାଉସୀ ପିଲାଦିନେ ତାଙ୍କ ଘରେ ହିଁ ସବୁ ଏନ୍ଜୟ କରିଥିବେ। ଆଉ ମାଉସୀ ଘରେ କରୁଥିଲେ। ହଁ। ଆଉ ମା ବାପା, ମୋ ଭଉଣୀ ଭାଇ, 3 ଭାଇ 3 ଜଣ ଥିଲେ। ଆଚ୍ଛା ଆଚ୍ଛା। 4 ଜଣ। ହଁ ହଁ ବଡ଼ ମୋ 2ଟି ଆଉ ସାନ ଥିଲେ 3ଟା। ଆଚ୍ଛା ଆଚ୍ଛା, ବହୁତ ଖୁସିର କଥା। ହେଲେ ମୋ ମା କହିଲା, ତୋର ପାଠ ପଢିବାର ଦରକାର ନାହିଁ ଆଉ ଛୁଆ ଧରିବୁ। ଓହୋ, ମୁଁ ଆଚ୍ଛା ଆଚ୍ଛା। ବେଶୀ ପଢିନି। ହଁ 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 ପଢିଛି ଯେ 5 6 କ୍ଲାସ ଯାଏ। ହଁ ହଁ କିଛି ମନେ ପଡୁନି, ଜାଣିନି। ହଁ, ମାଉସୀ, ସେଇ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ ସ୍କୁଲର ସମସ୍ୟା କେମିତି ଥିଲା? ସ୍କୁଲ ପାଖରେ ଥିଲା ନା ଦୂରରେ? ହଁ, ପାଖରେ ଥିଲା ଯେ ହଁ ଆଚ୍ଛା। ଏମିତି ସେ ଇଟା ଗୁଣରେ ପଢା ହଉଥିଲା। ଇଟା ଗୁଣ୍ଡରେ ପଢୁଥିଲେ? ହଁ, ଇଟା ଆଚ୍ଛା ଆଚ୍ଛା। ଗୁଣ୍ଡରେ ହଁ ହଁ ଏମିତି ପଢୁଥିଲୁ। ହଁ ହଁ ଆଗେ ଖାଲି ବର୍ଣ୍ଣବୋଧ ଥିଲା। ହଁ ଆଚ୍ଛା ଆଚ୍ଛା। ସେ ବର୍ଣ୍ଣବୋଧ କଥା ବି ମନେ ପଡୁନି, ହଁ ହଁ ଭୁଲି ଯାଇଛି। ହଁ ହଁ ହେଲେ ବି ପଢୁଥିଲୁ। ହଁ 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 ଚାଟଶାଲି ପଢୁଥିଲୁ, ହଁ ହଁ ବର୍ଣ୍ଣବୋଧ ବହି ପଢୁଥିଲୁ। ଆଉ ବେଶୀ ମୁଁ ସିଲଟ ଧରିକିରି ପଢୁଥିବେ? ହଁ, ସିଲଟ ଧରି। ଯେଲେ ଇଟା ଇଟାରେ ଯୋଉ ଲେଖୁଥିଲେ, ସିଲଟରେ ଲେଖୁଥିଲେ? ନାଇଁ ନାଇଁ, ଗୋଟେ ପିଣ୍ଡାରେ। ପିଣ୍ଡାରେ ବସିକିରି ଲେଖୁଥିଲେ। ହଁ, ସେମିତି ପାଠ ତଲେ କରୁଥିଲେ। ତିନିଟା ଗୋଡ଼ ଦେଇକିରି ପଢୁଥିଲୁ। ସେଠୁ ସିଲଟ ଆସିଲା। ଆଚ୍ଛା ଆଚ୍ଛା। ସିଲଟରେ ଆମେ ତାପରେ ଆପଣଙ୍କ ପରେ ସିଲଟ ଆସିଛି। ଆସିଛି। ହଁ ହଁ ସେନୁ ଅ ଆରୁ ମୁଁ ହେଲା ଅ ଆ। ତଥାପି ମାଉସୀ ମନେ ପକେଇ ପାରିବେ ସିଲଟ କୋଉ ମସିହାରେ ଆସିଥିଲା? ଆପଣଙ୍କୁ କେତେ ବର୍ଷ ହେଇଥିବ ଯେତେବେଳେ ସିଲଟ ଆସିଲା ବା ଦେଖିଲେ? ଏଇଟା ଆମ 70 ବର୍ଷ ହେଇଗଲାଣି। 70 ବର୍ଷ ହେଲାଣି ସିଲଟ ଆସିଲା? ହଁ, ଆଗରୁ ଆସିଥିଲା। ତା ପୂର୍ବରୁ ଆସିଥିଲା, ଘରେ ଆସୁ ଆସୁ ଟିକେ ଡେରି ପୂର୍ବରୁ ଲାଗିଥିଲା। ଆସିଥିଲା। ହଁ। ଆମେ ହେତ୍କି ବେଲେ 5 କ୍ଲାସ ପଢୁଥିଲୁ ବେଲେ, 2 3 ପଢୁଥିଲୁ ବେଲେ ସିଲଟ ଆସିଥିଲା। ହଁ ହଁ ଇଂରାଜୀ ଭାଷା କିଛି ଶିଖଉଥିଲେ ସେ ସମୟରେ? ନାଇଁ ନାଇଁ। ଇଂରାଜୀ ଭାଷା କିଛି ଶିଖଉନଥିଲେ। ଆଚ୍ଛା ମାଉସୀ, ଆପଣ କୋଉ ବର୍ଷ ବାହା ହେଇଥିଲେ? ବିବାହ ବୟସ କେତେ? ବିବାହ ବର୍ଷ ମତେ 17 ବର୍ଷରେ ମୁଁ ଇଏ ମୋ ସ୍ୱାମୀ ମରିଗଲେ। ନା, ବୟସ, ବିବାହ ବୟସଟା 17 ବର୍ଷ? ହଁ, 17 ବର୍ଷ। 17 ବର୍ଷ ଘର ଖଟିଥିଲି ମୁଁ। ସେଠୁ ସେମାନେ ଚାଲିଗଲେ। କେତେ ବର୍ଷରେ ମଉସା ଗଲେ? ଆପଣଙ୍କୁ କେତେ ବର୍ଷ ହେଇଥିଲା? ଏ ବିବାହ ହେଇଥିଲା 17 ବର୍ଷ। ହୁଁ। ଆଉ ମତେ ବି ହେଇଥିଲା 17 ବର୍ଷ। କ'ଣ ପିଲାଦିନେ ବାହା ହେଇଥିଲେ? ହଁ, ପିଲାଦିନେ ବାହା ହେଇଥିଲି। ମାନେ? ମାନେ 17 ବର୍ଷରେ ବାହା ହେଲି। କେତେ ବର୍ଷ ଖଟିଥିଲି? 17 ବର୍ଷ ଖଟିଥିଲି। ଓ, 34 ବର୍ଷରେ ମଉସା 34 ବର୍ଷରେ ମଉସା ପଳେଇଲେ। ପଳେଇଲେ। ହଁ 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 କେତୋଟି ସନ୍ତାନ ହେଲା ତାପରେ? ତାପରେ 4ଟି। 4ଟି ସନ୍ତାନ ଥିଲେ। 4ଟି। ହଁ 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 ଆଉ ମାଉସୀ, ଯେତେବେଳେ ମାନେ ବାହା ହେଇକିରି ଆସିଲେ, ଆପଣଙ୍କର ଅନୁଭୂତି କେମିତି? ବିବାହ ପୂର୍ବରୁ କେମିତି ଥିଲା, ବିବାହ ପରେ କେମିତି ଥିଲା? ଅନୁଭୂତି କହିଲେ? ଅନୁଭୂତି ମାନେ କେମିତି ଲାଗିଲା ଯେତେବେଳେ ବାପା ମାଙ୍କୁ ଛାଡ଼ିକିରି ଆସିଲେ ଶାଶୁ ଘରକୁ? ବହୁତ କଷ୍ଟ ଲାଗିଲା। ବହୁତ କଷ୍ଟ ଲାଗିଲା। ଆଗେ ତ କାନ୍ଦନ୍ତି 15 ଦିନ ଆଗରୁ। ହଁ, କାନ୍ଦିବା ପ୍ରାକ୍ଟିସ୍ କରୁଥିଲେ। ହଁ, କାନ୍ଦିବା ପ୍ରାକ୍ଟିସ୍ କରୁଥିଲେ। କିଛି ପ୍ରାକ୍ଟିସ୍ ମନେ ଅଛି ମାଉସୀ? ନାଇଁ। ଆଉ ପଦେ ଦି ପଦେ ହଉ, କୁହନ୍ତୁ କୁହନ୍ତୁ। ସେ ଜିନିଷ ଗୁଡ଼ା ହଜି ଯାଉଛି ନା। ମୁଁ ଜଣେଇବା ପାଇଁ ଚାହୁଁଛି ଆମର ଦର୍ଶକ ବନ୍ଧୁମାନଙ୍କୁ ଯେ ସେମାନେ ଏଇଗୁଡ଼ା ସବୁ ମନେ ରଖନ୍ତୁ। କାଳକ୍ରମେ ଲୁପ୍ତ ହେଇଯାଉଛି ନା। ସେଥିପାଇଁ ମୋର ଗୋଟେ ପ୍ରୟାସ ଯେ ସବୁ ଜିଲ୍ଲାର ଗୋଟେ ମାଉସୀ ମାନେ ସେମାନେ କେମିତି ତାଙ୍କର ଅନୁଭୂତି କ'ଣ, ଗୀତ ଫୀତ ଗାଉଥିଲେ, ପିଲାଦିନ କିପରି କାଟୁଥିଲେ। ଆଜିକାଲି ପିଲାମାନେ ସେପରି କିଛି ଅନୁଭୂତି ପାଉନାହାନ୍ତି। ତ ତାଙ୍କୁ ଆମେ ଟିକେ ଜଣେଇବା ଏଇ ଭିଡ଼ିଓ ମାଧ୍ୟମରେ। କୁହନ୍ତୁ ମାଉସୀ, ଦୀପଦ ଗାଆନ୍ତୁ ସେଇ। ମାଉସୀ ଭଲ ଗୀତ ଗାଆନ୍ତି। ମାଉସୀକୁ ତ ଦେଖିବା ବହୁତ ସୁନ୍ଦର ଅଛନ୍ତି ଆଉ ଗୀତ ବି ବହୁତ ଭଲ ଗାଆନ୍ତି। ମାଉସୀଙ୍କ ରୋଷେଇ ବି ବହୁତ ବଢ଼ିଆ। ମୁଁ କିଛି କିଛି ରୋଷେଇ ଆଇଟମ୍ ବି ନେଇକିରି ଆସିବି। ହଁ, କୁହନ୍ତୁ। ତ ସବୁ ଭୁଲି ଯାଇଛି, ମୁଁ କ'ଣ କହିବି? ହଉ, ପଦେ ହଉ। ହଁ। କୋଉଟା କହିବି? ଯୋଉଟା ହେଲେ ମନେ ପଡୁଛି ଯୋଉଟା କୁହନ୍ତୁ। ଆଚ୍ଛା।